ଆମ ଗାଁ ତିଳେଶ୍ୱର। ଆଉ ଏଠି ବସିଛନ୍ତି ଆମ ଗାଁର ଝିଅମାନେ, ଆମ ଗାଁର ଝିଅ, ଆମ ଗାଁର ବୋହୂ, ଏ ଗାଁ ଝିଅ ଏ ଗାଁ ବୋହୂ। ଆଉ ସେମାନେ ବର୍ତ୍ତମାନ କେତେ ଖୁସି, ହଁ, ଏ ଗାଁର ଝିଅ ଆଉ ଏ ଗାଁର ବୋହୂ ହେଇକି, ହଁ, ଏ ଗାଁର ଝିଅ ଏ ଗାଁର ବୋହୂ ମାନେ କହିବାର ତାତ୍ପର୍ଯ୍ୟ ହେଉଛି ଏମାନେ ଆମ ଗାଁ ତିଳେଶ୍ୱରକୁ ଅନ୍ୟ ବୋହୂମାନେ ଅନ୍ୟ ସ୍ତ୍ରୀମାନଙ୍କ ଅପେକ୍ଷା କିଛି ଅଧିକ ମାନେ ଅଧିକ ଜାଣନ୍ତି ଆମ ଗାଁକୁ ଆଉ ଅଧିକ ବୁଝନ୍ତି। ଦେଖନ୍ତୁ, ଏବେ ଧରି ନିଅନ୍ତୁ ଯଦି ଅନ୍ୟ କେଉଁ ବୋହୂଟି ମଧ୍ୟ ଯଦି ଏ ଗାଁରେ ଯଦି ବାହା ହେଲା ପରେ ତା'ର ପରିଚୟ ହେଉଛି ଏ ଗାଁ, କିନ୍ତୁ ତାକୁ ଯଦି ଆମେ ପଚାରିବା, ତାଙ୍କୁ ପଚାରିବା ଆଉ ତୁମର କେଉଁ ଗାଁ, ମାନେ ସେ ହଠାତ୍ କହିଦେବ ତାଙ୍କର ନିଜର ମା ଗାଁଟା, କିନ୍ତୁ ତା'ର ପରିଚୟ ହେଉଛି, ତାଙ୍କର ପରିଚୟ ହେଉଛି ଆମ ଗାଁ ତିଳେଶ୍ୱର। କିନ୍ତୁ ଏଇ ଯେଉଁ ଅଛନ୍ତି ଆମ ଗାଁର ଝିଅମାନେ, ସେମାନେ ତାଙ୍କୁ ଯେତେବେଳେ ବି ପଚାରିଲେ ମଧ୍ୟ କହିବେ ଯେ ଆମର ଏ ଗାଁ, ଆମର କେଉଁ ଗାଁ, ଆମ ଗାଁ ତିଳେଶ୍ୱର। ତ ଆମେ ତାଙ୍କଠୁ ବର୍ତ୍ତମାନ ବୁଝିବା, ଜାଣିବା ଆମ ଯେଉଁ ଗାଁର ନାଇଁ କି କେତେ ସେମାନେ ଖୁସି ଅଛନ୍ତି, କେତେ ଜିନିଷ ତାଙ୍କେ ମନେ ରଖିଛନ୍ତି, ଆଉ ଗାଁ ପ୍ରତି ତାଙ୍କର ଭଲ ପାଇବା କେତେ ଅଛି, ଆଉ ତାଙ୍କେ ଏଇଠି ଜନ୍ମ ଆଉ ଏଇଠି ତାଙ୍କର ମୃତ୍ୟୁ, ହଁ, ତାକୁ ନେଇକି ତାଙ୍କେ କେତେ ଗର୍ବ, ସେ ବିଷୟରେ ଆମେ ଆଲୋଚନା କରିବା। ହେଲେ ନାନୀ, ଏ ଗାଁରେ ତୁ ବାହା ହେଇଛୁ, ଏ ଗାଁରେ ଜନ୍ମ ହେଇଛୁ, ଏ ଗାଁରେ ବି ବାହା ହେଇଛୁ। ହଁ। ଆଉ ଏଇଠି ଜନ୍ମ, ଏଇଠୁ ମୃତ୍ୟୁ। ହଁ। କେମିତି ତତେ ଲାଗୁଛି? ଖୁସି ଲାଗୁଛି ନା କ'ଣ କିଛି ଭାବୁଛୁ କହ, ଏ ଗାଁ ନେଇକି କେମିତି ଲାଗୁଛି? ମୋତେ ଖୁସି ଆନାଉଛି। ହଁ। ଖୁସି ଏବେ ବର୍ତ୍ତମାନ ଯାହା ଅଛି ଖୁସି ଅଛି, ଆଉ ସେଇଟା ରୋଗ ବ୍ୟାଧି ଶରୀର କଥା କହିକି ବାପ। ହଁ। ଏବେ ବର୍ତ୍ତମାନ ଯାହା ଅଛି ଖୁସିରେ ଅଛି। ଯାହାହେଲେ ମଧ୍ୟ ବୋପା ଭାଇ ସମସ୍ତିକି ଦେଖିଲି, ସବୁ କିଏ କେବେ ଯାତା ନ ଯାତା, ମୁଁ ବର୍ତ୍ତମାନ ସବୁ ଦେଖିକିରି ବୋପା ଭାଇ ବଡ଼ ସାନ ସବୁ ଦେଖି ମୋର ବହୁତ ଖୁସି ଆଗା। ହଁ। ହେଲେ ହେଲେ ନାନୀ, ତୁ ଏଇଠି ଜନ୍ମ, ଘରେ ରହିଯାଇଛୁ, ଆଉ ହେଲେ ଆଉ କୋଉ ଘରକୁ ଯାଇନୁ ନାଇଁ? ନାଇଁ ନାଇଁ। ଏଇଟା ଗୋଟେ ତୋ ପାଇଁ ଅଲଗା, ଆହୁରି ବହୁତ ଅଲଗା। ଟୋଟାଲି ଗୋଟେ ଘରେ ଆଗା ଶେଷ, ଆମ ଶେଷ ଗୋଟେ ଘରେ ଆଗା। ଝିଅ ତ ଆଉ ଗାଁରୁ ଗଲୁ ବୋହୂ କଲି ନାଇଁ, ମୁଁ ତ ଘରେ ଆସିକି ଝିଅ ଆଗା, ଆଉ ଆଉ କ'ଣ ବୋହୂ ହେଇଛି ନା କ'ଣ? ହେଲେ ତୁ ଏ ଗାଁର ଝିଅ, ଏ ଗାଁର ଝିଅ ଆଗା। ଝିଅ ଆଗା, ହଁ। ଠିକ କଥା। ହେଲେ କେତେ କେମିତି ଅନୁଭବ ଲାଗୁଛି ତତେ, କେତେ ଭଲ ଲାଗୁଛି? ମୁଁ ନିଜ ଗାଁ ଭିତରେ ରହିଲି, ବାପା ଭାଇ ମା ବାପା ଦଦା ଖୁଡ଼ି ସମସ୍ତେ ଦେଖିଲି, ଆଉ ସମସ୍ତେ ମୋ ପ୍ରତି ଆଗ୍ରହ, ସେଥିରେ ମୋର ବେଶୀ ଖୁସି, କିଛି ଅସୁବିଧା ନାହିଁ। ହେଲେ ଝିଅ, ତୁ ତ ଏମାନଙ୍କ ଭିତରୁ ସବୁଠୁ କମ ବୟସ ହଁ ପିଲା ଲୋକ, ବର୍ତ୍ତମାନ ତତେ କେତେ ଖୁସି ଲାଗୁଛି ଏ ଗାଁରେ? ମତେ ହେଲେ ବହୁତ ଖୁସି ଲାଗୁଛି। ହଁ ହଁ, କ'ଣ ଫାଇଦା ହଉଛି ଗୋଟେ କହ ଗୋଟେ? ବୋପା ଭାଇ ସମସ୍ତେ ଦେଖି ତ ମତେ ବହୁତ ଖୁସି ମିଳୁଛି। ଆଉ ହଁ, ସୁବିଧା ହଉଛି, ଡାକିଲେ ବହୁତ। ହଁ ହଁ। ପାଖରେ ରହୁଛନ୍ତି ସବୁବେଳେ। ହେଲେ ତ ସମସ୍ତେ ବର୍ତ୍ତମାନ ଏଇ ଗାଁରେ ଜନ୍ମ ହେଇକି ଏଇଠି ବାହା ହେଇକି ବହୁତ ଖୁସି ଅଛନ୍ତି, କିନ୍ତୁ ଏବେ ଦେଖ ଆମେ ଏ ବିଷୟରେ ମୁଁ କହୁଛି ଯେଉଁ କ'ଣ ଆମେ ଏ ଗାଁକୁ ଟିକେ ଅଧିକ ଜାଣିବା। ତ ଆଜି ଆମର ଯେଉଁ ଆଲୋଚନାର ବିଷୟ ହେଉଛି କ'ଣ, ଆମ ଗାଁ ଯେଉଁ ପ୍ରତ୍ୟକ୍ଷ ଦେବତା ରାଧା ମାଧବ ଆଉ ମା ଠାକୁରାଣୀ ଯେଉଁ ଅଛନ୍ତି, ବହୁତ ପୂର୍ବରୁ ଏମାନେ ଅଛନ୍ତି। ତ ଏମାନଙ୍କ ବିଷୟରେ ଟିକେ ଟିକେ ଆମେ ଆଲୋଚନା କରିବା, କେତେ ତୁମେ ଜାଣିଛ, କେତେ ବୁଝିଛ, କେତେ ତାଙ୍କର ମହିମାକୁ ଚିହ୍ନିଛ, କେତେ ଆମକୁ ସେ ସାହାଯ୍ୟ କରିଛନ୍ତି, ସେ ବିଷୟରେ ଟିକେ ଟିକେ ଆଲୋଚନା କରିବା। ହୁଁ, ହଉ। ମନେ ପଡ଼ୁଛି ଗୋଟେ କ'ଣ ନାନୀ? କ'ଣ ମନେ ପଡ଼ୁଛି? ଗାଁର ରାଧା ମାଧବ, ଗାଁର ଠାକୁରାଣୀ, ଗାଁର ପରିବାର, ଗାଁର ସବୁ ଶାନ୍ତି ଶୁକ୍ଳ ନିର୍ମଳ ଚିକଣ, ଏମିତି ସବୁ ଯାକ ଆମକୁ ରହିଲେ ଭଲ। ବର୍ତ୍ତମାନ ଆମ ଅଜାମଣି ଥିଲେ ନଟା ହାଣିବା ଜାଣିଥିଲେ, ସେ ତ ପଳେଇଲା। ଏବେ ବୋପା ଭାଇ ସମସ୍ତେ ଅଧ ବୟସରେ ତାଙ୍କେ କଷ୍ଟ ପଡ଼ି ପଡ଼ି ତାଙ୍କ ଦିନ ସରିଗଲା। ଆଉ ଏବେର ପିଲାମାନେ ଯାହା କିଛି ବୋପା ଦ୍ୱାରା ସମ୍ପତ୍ତିରେ ଖର୍ଚ୍ଚ କରି ପାଠ ପଢ଼ିଲେ, ବିଦ୍ୟା ଶିଖିଲେ, ଭଲ ଅସାର କଲେ। ଏବେ ଆମର ଗାଁ ମହାପ୍ରଭୁ ଠାକୁରାଣୀ ସେବା ଶୌଚ ନିର୍ମଳ ହେଉନି। ଆମେ ଗୋଟେ ମନ୍ଦିର ବସେଇଛୁ, ସିଏ ନିର୍ମଳ ହେଉନି। ରାଧା ମାଧବ କେମିତି ଏ ସୁଯୋଗରେ କେମିତି ନିର୍ମଳ କରିବେ ବୋଲି ମୋର ବହୁତ କିଛି ଖୁସି ହେଲା। ହେଲେ ନାନୀ, ଏ ଯେଉଁ ରାଧା ମାଧବ ଠାକୁରାଣୀ କ'ଣ ମହିମା କ'ଣ କିଛି ମନେ ପଡ଼ୁଛି? କେତେ ଆମ ତ ବିପଦ ଆପଦ ରଖିଛନ୍ତି, କିଛି ମନେ ପଡ଼ୁଛି? ହଁ, ଗାଁର ଇଏ ଠାକୁରାଣୀ ମା ଆମର, ଯେଉଁ ହେଲେ ବିପଦ ପଡ଼ିଲେ ସାହା ହେଉଛନ୍ତି, ଜାଣିଛି ଏତିକି। ହଁ। ସବୁର ନାଁ ରଖିଛି, ହଁ। ଆମେ ରଖିବା ପାଇଁ ଚେଷ୍ଟା କରିପାରୁ। ହଁ, ଆମର ପ୍ରତିଜ୍ଞା ଦେବତା, ଅନ୍ୟମାନେ ସବୁ ଆସିକିରି ଏଠି ମାନସିକ ସବୁ ପୂର୍ଣ୍ଣ କରି ଯାଉଛନ୍ତି, ଆଉ କିଛି ଅସୁବିଧା ନାହିଁ। ପ୍ରତିଜ୍ଞା ଦେବତା ତାଙ୍କୁ ଆମେ କେମିତି ଆଉ ଟିକେ ଭଲ ଭାବରେ କରିପାରିବା, ପୂଜା ବିଧି ଭଲ ସାର କରିକିରି ଆଉ ତାଙ୍କୁ ଯେତିକି ଶାନ୍ତିରେ ରଖିଲେ ଆମେ ଶାନ୍ତିରେ ରହିବା। ହଁ। ବର୍ତ୍ତମାନ। ହଁ, ଦେଖ, ତମ ତ ବହୁତ ବୟସ, ଆମଠୁ ବି ଅଧିକ ଜାଣିଛ, ଗାଁକୁ ବେଶୀ ଜାଣିଛ କି ରାଧା ମାଧବ କି ଆଉ କି ନହେଲେ କି ଠାକୁରାଣୀଙ୍କ ମାଆଙ୍କର ବିଷୟରେ ବହୁତ ଜାଣିଛ। କିନ୍ତୁ ଆମେ ବି ନିଜେ ଅଙ୍ଗେ ନିଭେଇଛୁ କିଛି ଘଟଣା, ମୋତେ ଯେଉଁଟାକି ବହୁତ ପ୍ରଭାବିତ କରିଛି। ଏ ଗାଁ ଠାକୁରାଣୀ ମନ୍ଦିର, ଏ ଗାଁ ରାଧା ମାଧବ ଯେଉଁ ଅଛନ୍ତି, ଦେବତା ଆମର ଜଗିକିରି ଅଛନ୍ତି, ସତରେ ଜଗିଛନ୍ତି ଏମିତି, ସତରେ ମାନେ ଘଣ୍ଟ ଘୋଡ଼ି ରଖିଛନ୍ତି। ତାର ଜ୍ୱଳନ୍ତ ଉଦାହରଣ ହେଉଛି, ଯଦି ଆମେ ଚିନ୍ତା କରିବା, ଇତିହାସ ଦେଖିବା, ଏ ଗାଁ ହେଉଛି ଆମର ଗୋଟେ ନଦୀ କୂଳିଆ ଗାଁ। ଆଉ ବନ୍ୟା ବାତ୍ୟା ଆମେ ଏତେ ବହୁତ ଆସୁଛି, ସେ ଭିତରେ ଆମେ, ହଁ, ସେ ଭିତରେ କ'ଣ ହେଉଛି, ଆମେ ଦେଖିଛନ୍ତି ବହୁତ ହଠାତ୍ ଏ ପାଖାପାଖି ଲାଗାଲାଗି କେତେ ବନ୍ୟା ବାତ୍ୟା ବି ଆସୁଛି। କିନ୍ତୁ ଏତେ ଦିନ ଭିତରେ ଆମେ ଜାଣିନାହାନ୍ତି କି ଶୁଣିନାହାନ୍ତି ଗୋଟିଏ ବି ଧନ ଜୀବନ ନଷ୍ଟ ହେଇଛି ଆମ ଗାଁର, ହେଇନି, ନଷ୍ଟ ହେଇନି। ତାପରେ ଦେଖ, ହଁ, ତାପରେ ଏବେ ଦେଖ, ଆଉ ଗୋଟେ ଜିନିଷ ଦେଖିଲି, ଯେଉଁ ଏତେ ଯେଉଁ ବିଶ୍ୱ ମହାମାରୀ କରୋନା ଆସିଲା, କରୋନା କ'ଣ ଗାଁରେ ନାହିଁ, ସହରରେ ନାହିଁ କି ସେ ଚେନ୍ନାଇ ନାହିଁ କି ସୁରାଟ ନାହିଁ କି ବମ୍ବେ ନାହିଁ କି ଦିଲ୍ଲୀ ନାହିଁ କି ବାଙ୍ଗଲୋର ନାହିଁ, ପୁରା ବିଶ୍ୱ ମହାମାରୀ। ହଁ, ବିଶ୍ୱ ମହାମାରୀ। କିନ୍ତୁ ଏଥିରେ ମଧ୍ୟ ଆମ ଗାଁର ଧନ ଜୀବନ ନଷ୍ଟ ହେବାର ବହୁତ ଚାନ୍ସ ଥିଲା। ଥିଲା ନା ଥିଲା? ହଁ। ହେଲେ ଏଠି କ'ଣ ଆମେ କ'ଣ କଲେ? ସମସ୍ତେ ଆମେ ଯେତେବେଳେ ଆସିଲେ, କିନ୍ତୁ ଆମ ମା ଗୋଟେ ବି ଧନ ଜୀବନ ନଷ୍ଟ କରିନାହାନ୍ତି। ହେଲେ ଆମେ କ'ଣ, ଦେଖ, ମୁଁ ସେ ସମୟରେ ବି ମାର୍କ କରୁଥିଲି, ଆମେ କ'ଣ କରୁଥିଲେ, ଗୋଟେ ଯେତେବେଳେ ଆମର ପିଲା, ଆମର ଗାଁର ପୁଅ କି ମାଟିର ପୁଅ ଯେତେବେଳେ ଅସୁବିଧାରେ ପଡ଼ିଯାଇଛି, ଆମ ନିଜର ପୁଅ ଯେତେବେଳେ ଅସୁବିଧାରେ ପଡ଼ିଛି, ସେତେବେଳେ ଆମେ ଡାକୁଛନ୍ତି ମହାପ୍ରଭୁ ଭଗବାନଙ୍କୁ। 5 ଟଙ୍କାର ଦୀପ, 10 ଟଙ୍କାର ଦୀପ ଧରିକି ଧରିକି ଆମେ ଦାଣ୍ଡରେ ବସି ପଡ଼ୁଛନ୍ତି ଯେତେବେଳେ ଦରକାର ପଡ଼ୁଛି ଆମର। ତ ଆମେ ବି ବହୁତ ସ୍ୱାର୍ଥପର, ହଁ ନା ନାଇଁ? ଯେ ଆମେ ଯେତେବେଳେ ଦରକାର ପଡ଼ୁଛି 5, ହଁ, କିଛି କରିବାକୁ ନାହୁଁ। ହଁ, ତ ଏଇ ଜିନିଷଟା ବର୍ତ୍ତମାନ ମୋତେ ବହୁତ ଖରାପ ଲାଗୁଛି। ଦେଖନ୍ତୁ, ଏବେ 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 ଯେତେବେଳେ ଦେଖ ଖରାପ ଲାଗୁଛି, ବର୍ତ୍ତମାନ ଏବେ ଯେଉଁ ଯାତ୍ରା କି ନହେଲେ ଦୋଳ ଉତ୍ସବ ଆମେ କରିବା ପାଇଁ ମଧ୍ୟ ଇଚ୍ଛା କଲେ, ଏଇ ଭଗବାନ, ଏଇ ଯେଉଁ ଯେଉଁ ଦେବତା ଆମତିକି ରକ୍ଷା କରିଥିଲେ, କିନ୍ତୁ ଏଥିପାଇଁ କେହି ମଧ୍ୟ ଆମେ ଖୁସିରେ ତାଙ୍କୁ ଡାକି ପାରୁନାହାନ୍ତି। ଯେତେବେଳେ ଆମ ଅସୁବିଧା ପଡ଼ିଥିଲା, ସେତେବେଳେ ଆମେ ଦୀପ ଲଗେଇ ବସୁଥିଲେ, କିନ୍ତୁ ଖୁସିରେ ଆମେ ଡାକି ପାରୁନାହାନ୍ତି। ତ ଏବେ ଏ ବିଷୟରେ ତମମାନେ ଟିକେ ଟିକେ କହିବ। ହେଲେ ନନା, ତମେ ତ ବହୁତ ଜିନିଷ ଦେଖିଛ, ଠାକୁରାଣୀଙ୍କ ମହିମା ଦେଖିଛ। ଏବେ ଯେଉଁ ଯୁବପିଢ଼ି ଏଇଟା କରୁଛନ୍ତି, ଠିକ୍ କରୁଛନ୍ତି? ନାଇଁ ତ। ହଁ। ଯୁବପିଢ଼ି ଠିକ୍ ନାହିଁ, ଠାକୁରାଣୀ ଠିକ୍ ଠିକ୍ ଏବେ ନାହିଁ ତ ଆଗରୁ ଠିକ୍ ଅଛି। ଆମର ବହୁତ ବାଧା ବିଘ୍ନରୁ ତାଙ୍କେ ଉଦ୍ଧାର କରିଛନ୍ତି। କେତେ କେତେ ବସନ୍ତ, କେତେ କେତେ କାଲର, ଇଏ ସବୁ ଜାଗାରେ ତାଙ୍କେ ଉଦ୍ଧାର କରିଛନ୍ତି ବି। ଆମେ ମଧ୍ୟ 12 ଘଣ୍ଟା ରାତିରେ ମଧ୍ୟ ଦେବତାକୁ ଆମେ ଦେଖିଛୁ। ଆଉ ତା ବିଷୟରେ ସେତିକି। ରାଧା ମାଧବ ମଧ୍ୟ କେତେ ବହୁ କଷ୍ଟରେ ଯାଇକିରି ରାଧା ମାଧବ ଦୌଳକୁ ନିଆ ହେଇଛି। ସେ କେତେ ଯୁଗରୁ କେଉଁଠୁ ହେଇକିରି ପଢ଼ା ହେଇଥିଲା। ସେ ଏବେ ରାଧା ମାଧବକୁ ତାଳ କୁଢ଼ିଆରେ ଥିଲେ, ମୋହର ମରା ଘରେ, ତାକୁ ଆମେ ଆସନକୁ ନେଇପାରିଲେ। ଏଇଠି ଗୋଟେ ପଶ୍ଚିମ ପୂର୍ଣ୍ଣାନନ୍ଦ ଗାଦି ଲକ୍ଷ୍ମୀ ନୃସିଂହ ବସିଛନ୍ତି। ତାଙ୍କେ ମଧ୍ୟ କେତେ କେତେ ଜିନିଷରୁ ଆମକୁ ଉଦ୍ଧାର କରିଛନ୍ତି। ବର୍ତ୍ତମାନ ଏବେ ମଧ୍ୟ ତାଙ୍କେ ଟିକେ ଦୁର୍ବଳ ଅବସ୍ଥାରେ ଅଛନ୍ତି। ତାକୁ ମଧ୍ୟ କେମିତି ଆମେ କରିବା, ୟାକୁ ସବୁ ଯାକ ଆମେ ଇଏ କରିବାଟା ହିଁ ଠିକ୍। ଆମେ ବହୁତ ଆଗରୁ ଆମେ ଦେଖିଛେ ଆଗ ବାଧା ବିଘ୍ନ। ଗାଁକୁ ମଧ୍ୟ ଦେବତା ଆସିବାର ମଧ୍ୟ ଆମେ ଦେଖୁଛୁ। ବହୁତ ଲୋକ ଉପକୃତ ହେଇଛନ୍ତି। ବାହାରି ଆଡ଼ୁ ବହୁତ ଲୋକ ଆସିକିନି ମାନସିକ ତାଙ୍କର ପୂର୍ଣ୍ଣ ହେଉଛି। ଏ ସବୁ ଦିଗରେ ଭଲ ହେଉଛି। ବର୍ତ୍ତମାନ ଏତେବେଳକୁ ଆମେ ସେ ମନଟାକୁ ଛାଡ଼ି ଦେଇଛେ। କାହିଁକି ଅସୁବିଧା ପଡ଼ିଲେ ଦିପୁଟି ଦେଉଛେ, ମୋର 3ଟା ନଡ଼ିଆ ଭାଙ୍ଗି ମୋ ପିଲା ଭଲ ହେଇଯାଉ, ମୁଁ 3ଟା ନଡ଼ିଆ ଭାଙ୍ଗିବି। ଆଉ ସୁବିଧା ପଡ଼ିଲେ 5 ଟଙ୍କା ଦିଅ, ମନ୍ଦିରରେ ତା ଟିକେ ଲଗାଇବା ବୋଇଲେ କିଏ ଦେଉନାହାନ୍ତି। ଅସୁବିଧା ପଡ଼ିଲେ ମୁଁ 5ଟା ବୋଦା ମାରି, 7ଟା ବୋଦା ମାରି ଏସବୁ ମାନସିକ କରୁଛନ୍ତି। କିନ୍ତୁ ଠାକୁରାଣୀ ଚାନ୍ଦା 10 ଟଙ୍କା ଦିଅ ବୋଇଲେ କୌଣସି ଲୋକ ଦେବାକୁ ନାରାଜ। ଗଣେଶ ପୂଜା ପାଇଁ ୟାଗ କେମିତି ଆମେ କରିବା ୟାଗ ସମ, ହଁ, ଗଣେଶ ପୂଜା ଯଦି ମେଲୋଡି ହେଉଛି ବୋଲେ, ହଁ, ତା ପାଇଁ ବହୁତ ଖୁସି, ବହୁତ ଦେବେ। କିନ୍ତୁ ଧର୍ମ ଅନୁଷ୍ଠାନକୁ ଲୋକର ଟିକେ ମନ ଦୁଃଖ। ତେଣୁକରି ଆଜି ଆମେ ପଛରେ ପଡ଼ିଛେ। ଏଇଟା କେମିତି ଆମେ ସମସ୍ତେ ବହୁତ ଲୋକ ଜାଣିକିରି କେମିତି ସେମାନଙ୍କୁ ଆଗକୁ ବଢ଼େଇବା, ଏ ଚିନ୍ତାଟା ଯଦି କରିପାରିବା, ସବୁ ଗୁଣେ ଆମର ସୁବିଧା ହେବ। ଆମକୁ କେତେ କେତେ କଷ୍ଟରୁ ବାହାରି ଥାଇକିରି ଦୁନିଆ ଲୋକ କହୁଛନ୍ତି ତିଳେଶ୍ୱର ଭାସିକିରି ପଳା। ଦେଖିଲା ତିଳେଶ୍ୱରରେ ଭାକୁର ମାଛ ବେନ୍ଧା ପକେଇଛନ୍ତି। କଲଟର ଆଇଲା ବେଳକୁ ଭାକୁର ମାଛ ପାଇଁ ବେନ୍ଧା ପଡ଼ୁଛି। ଆଉ ବହୁତ ଗୁଣେ ଆମକୁ ଏ ଗାଁବାସୀ, ବହୁତ ଗୁଣେ ଗାଁବାସୀ ଉଦ୍ଧାର କରିଛନ୍ତି ଦେବତା, ଯେତେ ଦେବତା ଆମର ଅଛନ୍ତି। ଆଉ ତା ପାଇଁ ଆମେ ଆଉ କେମିତି ଟିକେ ତାକୁ କରିବା ବୋଲି ସମସ୍ତଙ୍କ ଚିତ୍ତକୁ ଡାକିଲେ ସବୁ ଖୁସି ହବ। ହଁ। ଠାକୁରାଣୀ ମା ବଇଛି ଗେଟ୍ରେ, ଏଇଠି ବଇଛନ୍ତି ରାଧା କୃଷ୍ଣ ମଝିରେ, ଘର ମନ୍ଦିରେ, ଗାଁ ମଝିରେ। ବାରିଆଡ଼େ ବସନ୍ତି। ବାରିଆଡ଼େ ବଇଛନ୍ତି ବୋପା। ଏ ତିନି ଲୋକକୁ କାହାର ନଜର ନାହିଁ। ଆଉ ପୁଅକୁ ଜ୍ୱର ହେଇଗଲେ, ଏ ବୁଢ଼ୀ ମା, ମୁଁ ଏଡ଼େ ଗୋଟେ ଦିପୁଡ଼ି ଦେଇ ବୋଲୁଛନ୍ତି। ଆଉ ଆଗେ ତ ସେ ଦିପୁଡ଼ି ନେଇକିରି ଏବେ ଯାଇକି ତବତ ପାଣିରୁ ପାଣି ମଞ୍ଜେଇକି ଆଣୁଛନ୍ତି। ଆମ ବୋପା ହରକା ହଳ ବାଇଁ ବାଇଁକିରି ଆଇକିରି ଠାକୁରାଣୀ ଭୋଦ ମାସରେ ମାଣ୍ଡିଆ ଖୁଣ୍ଟିକିରି ପାଣି ଭରି କରୁଥାନ୍ତି। ଏବେ ହଳଦୀ ବଟା ଟିକେ ହେଲେ ଦଉନାହାନ୍ତି ବୋଲେ ମାର କ'ଣ ଆତ୍ମା ଡାକିବ। ମା ତ ବହୁତ ବହୁତ ଗାଁର ଉନ୍ନତି କରିଛନ୍ତି। ଆମ ଗାଁ ମା ଆମ ଗାଁକୁ କାହିଁକି କରିପାରୁନାହାନ୍ତି ବୋଲି ତାଙ୍କ ଚିନ୍ତା କରୁନାହାନ୍ତି, ବୁଝିଲୁ? କିଏ ଗାଁ ନ ପଚାରୁନାହାନ୍ତି, ସେଇଠି ମଦ ପିଉଛନ୍ତି। 5 ବର୍ଷ 3 ବର୍ଷ ଭଲ ହେଇଗଲା ସାର୍, ସିଏ ଗୋଟେ ଅନୁଷ୍ଠାନ ପାଇଁ ବୋଲି ଗୋଟେ କଲେ, ସେଇଟା ହେଲେ ମଧ୍ୟ ହେଲାନି, ଜାଣିଲୁ? ତାଙ୍କେ ନିଜ ପକେଟିକି ନିଜେ ନିଜ ପକେଟିକି ନିଜେ ଚିନ୍ତା କରୁଛନ୍ତି। ବାପା ଆମର କେମିତି ଏ ରାଧାକୃଷ୍ଣ ଏ ମା ବଇଛି ଗାଁ ମୁଣ୍ଡ, ସେ ବଇଛି ପୂର୍ଣ୍ଣଚନ୍ଦ୍ର ନୃସିଂହ ଲକ୍ଷ୍ମୀ, କେମିତି ଏ କୁଟୁମ୍ବଙ୍କୁ ସବୁ ଗାଁ ବୋପା ଭାଇ ସମସ୍ତିକି ଆରୋଗ୍ୟ ରଖୁ, ଆଉ ଆମେ କେମିତି ଅନୁଷ୍ଠାନ ବଢ଼େଇବା, ଆଉ ଚିନ୍ତା କରିକିରି 5 ଟଙ୍କା ଆମ ନିଜ ହାତରୁ ଖର୍ଚ୍ଚ କରିକିରି କରିବା ବୋଲି ମୋର ଏତିକି ଅନୁରୋଧ। କଥା ହେଇହବା। ଆମର ଗାଁର ବାପା ଭାଇ ଭଉଣୀମାନେ ଆଉ ସମସ୍ତେ ମିଶିକିରି ଦୋଳ ତିଆରି କରିବାକୁ ତା ପରିଶ୍ରମ କରିଥିଲେ। ପରିଶ୍ରମ ଲକ୍ଷେ ଲକ୍ଷେ 2 ଲକ୍ଷ ଇଟା ପଡ଼ିଥିଲା ମନ୍ଦିରରେ। ଏ ଖାନ୍ଦରେ ବାଲି ଦଣ୍ଡାରେ, ଏ ଖାନ୍ଦରେ ଜନ୍ତୁ ନାହିଁ ପତି ନାହିଁ, ଆମେ ଝିକି ଆଣିକିରି ଆଣିଛୁ। ଆଣିକିରି ବାଲି ସିଆଡ଼ୁ ଯେତିକି ଇଟା ଯେତିକି ଆଇଛି, ବାଲି ତାର ଡବଲ ଆସିଛି। ଯେତେ ଯିଏ ଆଣିଛି, କାହାକୁ ଗୋଟେ ବିଚୁ କଙ୍କଡ଼ା ଏଠି ମାରିନି କି କାହାର ବନି ଟିକେ ବାହାରିନି। ଆଉ ତାପରେ ଯାହା ଯାହା ହେଇଥିଲା ମଧ୍ୟ କିଏ କୌଣସି ଖର୍ଚ୍ଚ ବାର୍ଚ୍ଚ କୌଣସି ନ ଦେଇକିରି ନିଜେ ଆମେ ଗାଧେଇ ଯିବୁ ସବୁ ମଣିବନ୍ଧୁକୁ। ଗାଧେଇ ଗଲା ସମୟରେ 10 ସୁମରା ଉପରକୁ ଉଠେଇବୁ, ଆମେ ଗାଧେଇ ଯିବୁ। ଏ ବେଳ ବୁଲିଲେ ସବୁ ଲୋକ ଜମା ହେବେ ସେଇଠି, କିଏ କାହାକୁ ଡାକିବାକୁ ନାହିଁ। ପିଲାପିଲି ସବୁ ଲୋକ ଯିବେ ସେଇଠି ଜମା ହେବେ। ଜମା ହେଲା ପରେ କିଏ ଖଦିରେ ବାଲି ଆଣିବ, କିଏ ସୁଉଁରାରେ ଆଣିବ, କିଏ ଅଖାରେ ଆଣିବ। ସେ ଭଳିଆ ମଣିବନ୍ଧ ମଧ୍ୟ କାମ ହେଲା। ସେଇଟା ପଡ଼ିଆ ହେଇକି ଥିଲା, ତାକୁ କଟକ କନ୍ୟା ମାଡ଼ିଥିଲା, ହଣିଆ ମାଷ୍ଟର ଥିଲେ ସେତେବେଳେ ସମୟରେ ମଧ୍ୟ। ଆମେ ବୁଢ଼ା ବୁଢ଼ୀ ଯେତେ ଥିଲେ ସମସ୍ତେ ଯାଇକିରି ହାଟୁଆରେ ମାଟି ବାହାର କରିଥିଲେ। ଏ ବହୁତ ଗୁଡ଼ିଏ ପରିଶ୍ରମ କରିକିରି ଆମେ କାଲି କରିଥିଲୁ। ଆଜି କାହିଁକି ସେ ମନ ହେଉନି, ସେଇଟା ଆମେ କେମିତି ଚେଷ୍ଟା କରିବା, କେମିତି ହେବ ବୋଲି ଚେଷ୍ଟା କରିବା। ସେତେବେଳେ କିଛି ମିଳୁନଥିଲା, ସେତେବେଳେ ଏତିକି କାମ ଥିଲା। ଏବେ ସବୁଆଡ଼ୁ ମହୁତାଟ ଭଳିଆ ଆସିଛି, ତଥାପି ଏବେ ଆମେ କିଛି କରିପାରୁନାହାନ୍ତି। ସେ ଆଗ କେମିତି ଆମେ କରିବା, କେମିତି ଆମ ଉତ୍ସାହ ହେବ ବୋଲିକିରି ସେଇଟା ଗୋଟେ ଚିନ୍ତା କରିବାକୁ ପଡ଼ୁଛି। ତମେ ଯେଉଁ ବର୍ତ୍ତମାନ ଏବେ ଯେଉଁ ଆଲୋଚନା କରନି କି, ଶେଷ ସମୟରେ କରିପାରୁଥିଲେ, ବର୍ତ୍ତମାନ କାହିଁକି କରିପାରୁନାହାନ୍ତି? ହେଲେ ସେଇଟା କ'ଣ ଅସୁବିଧା ଜାଣିଛ ନା? ଚେଷ୍ଟା ନାହିଁ। ଚେଷ୍ଟା ଅଛି, ସମସ୍ତେ କ'ଣ ହେଲେ କରୁଛନ୍ତି ନା। ଚେନ୍ନାଇରେ 150 କେଜି ଲୁହା ବୋହି ଦେଉଛନ୍ତି, ସୁରାଟରେ, ହଁ ସୁରାଟରେ 24 12 ଘଣ୍ଟା ରାତି ପାଲି ଦିନ ପାଲି କରିଦେଉଛନ୍ତି, ଆଉ ଟ୍ରାକ୍ଟର ଫାକ୍ଟର ଲୋଡ଼ କରୁଛନ୍ତି, ଗାଁରେ ବି ବାଲି ଫାଲି କରୁଛନ୍ତି, ସବୁ କରୁଛନ୍ତି। ସେବେ ଯେବେ କରୁଥିଲେ, ଏବେ ବି ସବୁ କରୁଛନ୍ତି। ଖାଲି ଗୋଟେ ଅସୁବିଧା ହେଇଛି କ'ଣ, ଆମେ ଯେଉଁ ପୂର୍ବପୁରୁଷକୁ ଭୁଲି ଯାଇଛନ୍ତି। ଆମେ ଯେଉଁ ଆଜି ରାସ୍ତା, ଆଜି ରାସ୍ତା ଯେଉଁ ମିଳୁନି ଆମତିକି, ସେ ସେଥିପାଇଁ ମିଳୁନି ରାସ୍ତା। ତାଙ୍କୁ ଯଦି ମନେ ପକାଇବା ନା, ବହୁତ ରାସ୍ତା ମିଳିବ, ବହୁତ ରାସ୍ତା ମିଳିବ। ହଁ, ବହୁତ ରାଜେନ୍ଦ୍ର ସାର୍ ବି ହଉ କି ଯେଉଁଠି ବହୁତ ଲୋକ ଅଛନ୍ତି, ହଁ ମନେ ପକାଉଛନ୍ତି। ହଁ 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 ତ ଜିନିଷ ହେଉଛି କ'ଣ, ଆମେ ସବୁବେଳେ ଚେଷ୍ଟା କରିବା ଯେ କିଛି ପୂର୍ବପୁରୁଷକୁ ମନେ ପକାଇବା ଯଦି, ତାହେଲେ ସେଠି ନିଶ୍ଚିତ ଆମକୁ ରାସ୍ତା ମିଳିବ, ସେ କାମ ମିଳିବ। ଦେଖ ହେବ ବହୁତ ଏମିତି ଜେନା ଅଛନ୍ତି ଯେଉଁ ପୂର୍ବପୁରୁଷ ଆମେ ଯେଉଁ ସେ ବେଣିଆ ବରାଡ଼ ହଉ କି ଲକ୍ଷ୍ମଣ ବରାଡ଼ ହଉ କି ମାଗଧା ପଣ୍ଡା ହଉ କି ରଘୁ ବିଷୋଇ, ସେ କୁସିଆ ବିଷୋଇ, ଧରମା ବିଷୋଇ, ଦଣ୍ଡପାଣି ବରାଡ଼ କି କାଶୀ ଜେନା, ଏସବୁ ଜିନିଷ ନାହିଁ କି, ଏ ଲୋକକୁ ଆମେ ସମସ୍ତେ ଭୁଲିଗଲେଣି। ଆମେ ସମସ୍ତେ ସେ ଲୋକକୁ ଭୁଲିଗଲେଣି। ଆଉ ତମେ ଆମେ ନାଇଁ କି ଆଜି କ'ଣ ହେଉଛି ନାନୀ, ବୁଝିଲୁ କି, ଆମେ ସମସ୍ତେ ନିଜକୁ ବେଶୀ ଚାଲାକି ଭାବୁଛନ୍ତି, କିନ୍ତୁ ଆମେ ସେମାନଙ୍କର ନାଇଁ କି ସେମାନଙ୍କର ପାଦ ଧୂଳି ସହିତ ସମାନ ନୁହେଁ। କିନ୍ତୁ ଆମେ ହଁ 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 ସେମାନେ କିଛି ପାଠ ପଢ଼ୁନଥିଲ। ହଁ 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 ପରିବାରର ପୋଜିସନ, କୁଟୁମ୍ବ ପୋଜିସନ, ଜାଣିଲୁ, ସବୁ କ୍ଷେତ୍ରରେ ଭଲ ଥିଲା। ଯେଉଁ ପୂର୍ବେ ଆମର ସବୁ ବାହାରି ପୁଅ ପୁତୁରା ଭାଇ ବନ୍ଧୁ ଯାହା ଅଛନ୍ତି ବାପ, ଆମର ଏ ଯେଉଁ ରାଧା ମାଧବ ଠାକୁରାଣୀ ଆଉ ଏ ଗାଁ ମୁଣ୍ଡରେ ବୋପା ବଇଛି ଗୁରୁଙ୍କୁ ସମସ୍ତିକି ଆଶ୍ରୟ କରି ସମସ୍ତେ ନିର୍ମଳରେ ରହତୁ, ବୁଝିଲୁ? ବର୍ତ୍ତମାନ ଏ ଅନୁଷ୍ଠାନ କରିବା ପାଇଁ ସବୁବେଳେ ହୃଦରେ ତଳର ଗୋସିଅପା ଗୋସିମା ଅଜା ଆଇକି ମନେ ପକେଇକିରି ପ୍ରଣାମ କରୁତୁ, ତାଙ୍କେ ନିଶ୍ଚିନ୍ତ ବାଟ ଦେଖେଇବେ। ଈଶ୍ୱର ପାର୍ବତୀ ବୋଲିଆର ବହିଛି କାନ୍ଥରେ ଈଶ୍ୱର, ଘରେ ବହିଛି ପାର୍ବତୀ। ସେ ପାର୍ବତୀ ମୁଣ୍ଡିଆ ନାହିଁ, ମାଇପକୁ ଧରି ଗାଡ଼ିରେ ପଳାଉଛନ୍ତି ମୁଣ୍ଡିଆ ମାରିବାକୁ, ନଡ଼ିଆ ଭାଙ୍ଗିବାକୁ ଶିବ ମନ୍ଦିରକୁ। ଜାଣିଲୁ ଏ ମନ୍ଦିର ଅଛି ଜାଣିପାରୁନାହାନ୍ତି। ରାଧେ କୃଷ୍ଣ ରାଧେ କୃଷ୍ଣ ହରେ କୃଷ୍ଣ ହରେ ରାମ, ଜାଣିଲୁ ହରେ କୃଷ୍ଣ ହରେ ରାମ ବୋଇଲେ କେତିକି ଗୁଡ଼ିଏ ପାପ ଥିଲେ ଦେହରୁ କଳସ ଯାଉଛି। ଏତା ବୁଝିପାରୁନାହାନ୍ତି। ଆମର ଅଜାମାନେ ବୁଝୁଥିଲେ, ତାଙ୍କ କୁଟୁମ୍ବ ପରିବାର ସବୁ ପରିବର୍ତ୍ତନ ହେଇକି ଚାଲିଥିଲା। ଜାଣିଲୁ କାହାର ଗୋଟେ ନାହିଁ, ମା ଡଜନ 2 ଡଜନ ରଖେଇ ହେଲା। ହେଲେ ଦେଖ, ବର୍ତ୍ତମାନ କେତେ କଥା ଆମେ ଆଲୋଚନା ହେଲେ ଯେ ସେମାନେ ବହୁତ କରୁଥିଲେ, ବର୍ତ୍ତମାନ ଏବେ କିଛି ଆମେ କରିପାରୁନାହାନ୍ତି। ହଁ, ତ ତମେ ଟିକେ ତମର ଯୋଉ ଭାଇ ମାନେ ଅଛନ୍ତି ତାଙ୍କୁ ମେସେଜ ଦିଅ। ହଁ, ଆମ ଭାଇମାନଙ୍କୁ ସମସ୍ତଙ୍କୁ କହିବି ଆଗର କଥା ଯେମିତି ପୂର୍ବପୁରୁଷର ଥିଲା, ଏବେ କେମିତି ସାହାଯ୍ୟ କରିକିରି, କେମିତି ସାହାଯ୍ୟ କରି କେମିତି ଆଗକୁ ଆମେ ବଢ଼େଇବା, ଆମର ଯାତ୍ରା ଯାତ୍ରାରେ ଉନ୍ନତି କରିବା ଆଗକୁ। ଗାଁରେ ଯେମିତି ମନ୍ଦିର ବାଡ଼ି ସବୁ ଯେମିତି ଅଛି ସବୁ ଆଗକୁ କରିବା। ଏବେ ହନୁମାନ ମନ୍ଦିର ପାଇଁ ବୋଲି କହୁଛନ୍ତି, ତାକୁ ଗୋଟେ ଏମିତି କହିକି ତାକୁ ଗୋଟେ ଆଲୋଚନା କରି ତାକୁ ଗୋଟେ ମନ୍ଦିର କରିବା। ହେଲା, ସମସ୍ତେ ସହଯୋଗ କଲେ ଆମେ କରିବା, ତ ଆଗକୁ ବଢ଼ି ବଢ଼ି ଯିବା। ହେଲା, ଆଉ ହେଲେ ବର୍ତ୍ତମାନ ତ ଆମେ ସମସ୍ତର ଦେଖିଲେ, ବର୍ତ୍ତମାନ ଶୁଣିଲେ ତ ଏବେ କ'ଣ ହେଉଛି କଥା, ଏବେ ଆମ ଯୁବଗୋଷ୍ଠୀ ଯେଉଁ ଅଛନ୍ତି, ବର୍ତ୍ତମାନ ସବୁ କାମ ଯେକୌଣସି କାମ ବି ଯୁବଗୋଷ୍ଠୀ ଦ୍ୱାରା ହିଁ ହୁଏ। ସମସ୍ତେ କହୁଛନ୍ତି କି ଇତିହାସ ବି ସାକ୍ଷୀ ଅଛି, ଏ ଗାଁ ବି ସାକ୍ଷୀ ଅଛି, ଯେଉଁ ବି କାମ ଏ ଗାଁରେ ବି ହେଇଛି, ସବୁବେଳେ ଯାହା ବି ଉନ୍ନତି ହେଇଛି କେବଳ ଯୁବଗୋଷ୍ଠୀମାନଙ୍କ ପାଇଁ ହେଇଛି। ତ ତୁମର ବାର୍ତ୍ତା ରହୁଛି ଯେ ଯୁବଗୋଷ୍ଠୀ ପାଇଁ ମଧ୍ୟ ସେଭଳିଆ କିଛି ଆଗର କଥା ମନେ ପକାଇକି, ଯେଉଁମାନେ କି ପଥର ବୁହୁଥିଲେ, ଲୁହା ବୁହିଁ ପାରୁଥିଲେ, କାମ କରୁଥିଲେ, ସେମାନେ ବିନା ପରିଶ୍ରମରେ ଶ୍ରମଦାନ କରୁଥିଲେ। ଆଜି ତ କାହାର କିଛି ଅସୁବିଧା ନାହିଁ ନା, ବହୁତ ଜାଗାରେ ବହୁତ ବାଟ ଖର୍ଚ୍ଚ ହେଉଛି, ହଁ, ହଜାର ହଜାର ଟଙ୍କା ଖର୍ଚ୍ଚ ହେଉଛି, ହଜାର ହଜାର ଖର୍ଚ୍ଚ, ହଁ ନା ଗୋଟେ ଗୋଟେ ଅଛି, ହଜାର ହଜାର ଖର୍ଚ୍ଚ ହେଉଛି। ଏମିତି ଆଲତୁ ଫାଲତୁରେ ବି ବହୁତ ଖର୍ଚ୍ଚ ହେଇଯାଉଛନ୍ତି। ହଁ, ଆମେ ମୋବାଇଲ ରିଚାର୍ଜ, ଏ ଯେଉଁ ପାର୍ଟି ଫଙ୍କସନ୍ ବୁଲା ବୁଲି ସବୁଥିରେ ବହୁତ ବହୁତ ଖର୍ଚ୍ଚ ହେଉଛି। ତ ସେ ଭିତରୁ ତ ଆମେ ଗୋଟେ 20 ବର୍ଷ ହେଲା, 25 ବର୍ଷ ହେଲା କିଛି ମନ୍ଦିରକୁ ସେମିତି କିଛି ସହଯୋଗ କରିନାହାନ୍ତି, କେହି ବି ମନ ରଖିନାହାନ୍ତି। ତ ବର୍ତ୍ତମାନ ଗୋଟେ ସହଯୋଗ କରିବାର ଆସିଛି, ଖୁସିରେ ବି ସହଯୋଗ କରିବାର ଅଛି, କିନ୍ତୁ ମୁଁ ଦେଖିଛି ଖାଲି ଦୁଃଖରେ ଆଗା ସହଯୋଗ କରୁଛନ୍ତି, କିନ୍ତୁ ଖୁସିରେ ବି ସହଯୋଗ କରିବାର ଆସିଛି। ହଁ, ସେବେ ବର୍ତ୍ତମାନ ଆମେ ଖୁସିରେ ବି କିଛି ସହଯୋଗ କରିବା, ହାତ ବଢ଼ାଇବା। କାହା ପାଇଁ? ଆମ ପାଇଁ ନାହିଁ, ଗାଁ ପାଇଁ ନାହିଁ, ଭଗବାନ ପାଇଁ, ଗାଁ ପାଇଁ, ଠାକୁରାଣୀ ମା ପାଇଁ କି ସମସ୍ତ ମନ୍ଦିର ମାଳିନୀ ପାଇଁ, ପାଇଁ। ଠିକ୍ ଅଛି, ହଁ ଠିକ୍ ଅଛି, ଧନ୍ୟବାଦ, ଧନ୍ୟବାଦ ସମସ୍ତଙ୍କୁ ଧନ୍ୟବାଦ। ତାପରେ ଆଜି ଆମେ ଯେଉଁ ଯେଉଁ ଥିଲା ନାହିଁ ସେ କଥା ତମେ ବହୁତ ଭଲ ଭାବେ ବୁଝିପାରିବ, କାହିଁକି ନା ତମେ ଏ ଗାଁର ଝିଅ ବି ଆଉ ଏ ଗାଁର ବୋହୂ ବି, ଏଇଠି ଜନ୍ମ ଏଇଠି ମୃତ୍ୟୁ। ଠିକ୍ ଅଛି, ତମେ ବି ସେ ଜିନିଷ ରହିବ। ତମେ ଟିକେ ଆଜି ଭିଡ଼ିଓ କରିବାର ଉଦ୍ଦେଶ୍ୟ ହେଉଛି ମୁଖ୍ୟ ଏଇଟା ଏହା, ବାହାର ଗାଁର ଝିଅଟା ଯଦି ଏ ଗାଁରେ ଆସିକି ବୋହୂ ହେଇଥିବ, ତାର ମନରେ କି କହିପାରୁଛ ସିନା, କିନ୍ତୁ ହଁ ଭିତରେ ତାର କ'ଣ ଥାଇପାରେ, କ'ଣ ଅଲଗା କିଛି, କିନ୍ତୁ ସବୁବେଳେ ତମମାନଙ୍କର ଟିକେ ଅଲଗା ରହିବ। ଓକେ, ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।